ବିପଦକୁ ଅବସର ଭାବରେ ଗ୍ରହଣ କରିବ। ନିର୍ଦ୍ଦିଷ୍ଟ ଗୋଷ୍ଠୀ କିମ୍ବା ବ୍ୟକ୍ତି ବିଶେଷ ସ୍ତର ପର୍ଯ୍ୟନ୍ତ ସମ୍ଭାଳି ପାରିବ। କିନ୍ତୁ ଏ ଦିଗରେ ଯଦି ଦେଶ ସାମିଲ ହୁଅନ୍ତି ତାହେଲେ ଏହା ଏକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ହୋଇ ସାମ୍ନାକୁ ଚାଲିଆସେ। ଗତ କରୋନା ମହାମାରୀର ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଭିତରେ ଭାରତର ଭ୍ୟାକ୍ସିନ୍ ଡିପ୍ଲୋମେସି ଏବଂ ପଡ଼ୋଶୀ ଦେଶକୁ ଭାରତର ସାହାଯ୍ୟ କରିବା କିଛି ଦେଶଙ୍କ ଆଖିରେ ଏ କଥାଟି ଯାଇନଥିଲା। ନଯିବାର କାରଣ ହେଲା ଭ୍ୟାକ୍ସିନ୍ କ୍ଷେତ୍ରରେ ବା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଭାରତର କ୍ରମଶଃ ବଢ଼ୁଥିବା ପ୍ରଭାବ ବିଶ୍ୱର କିଛି ଦେଶକୁ ନିଶ୍ଚିତ ମାତ୍ରାରେ ଅସନ୍ତୁଷ୍ଟ କରିଛି। ବ୍ୟବସାୟ ବଣିଜ କ୍ଷେତ୍ରରେ ଏବଂ ନିର୍ମାଣ କ୍ଷେତ୍ରରେ ଖାସ୍ କରି ଯଦି ଚିକିତ୍ସା ବିଜ୍ଞାନର କଥା କୁହାଯାଏ, ବିଗତ ଦିନରେ ଭାରତ ତୀବ୍ର ଗତିରେ ନିଜର ପ୍ରଭାବକୁ ବଢ଼ାଇଛି। ଅନେକ କିଛି ଭାଇରସର ଭ୍ୟାକ୍ସିନ୍ ତିଆରି କରିବାରେ ଭାରତ ସକ୍ଷମତା ପ୍ରକାଶ କରିଛି। ଏପରିକି କରୋନା ଭ୍ୟାକ୍ସିନ୍କୁ ପ୍ରଥମେ ନିର୍ମାଣ କରି ବିଦେଶ ବା ପଡ଼ୋଶୀ ଦେଶମାନଙ୍କୁ ଦେବାରେ ଭାରତ ଏକ ବିଶ୍ୱଗୁରୁର ଭୂମିକା ମଧ୍ୟ ନିଭାଇଛି। ତେବେ ଦ୍ୱିତୀୟ ଲହର ବେଳେ ଆମେରିକାର କଞ୍ଚାମାଲ ରୋକିବା, ପ୍ରତିବନ୍ଧକ ଲଗାଇବା ଏବଂ ଠିକ୍ ସମୟରେ ଭ୍ୟାକ୍ସିନ୍ ନ ବାହାରିବା ଭଳି ଆଦି ଇତ୍ୟାଦି ଘଟଣା ଭାରତର ଭ୍ୟାକ୍ସିନ୍ ବିତରଣକୁ ପ୍ରଭାବିତ କରିଥିଲେ ମଧ୍ୟ ବିଶ୍ୱର ଅନ୍ୟାନ୍ୟ ଦେଶମାନେ କିଭଳି ମୁକ୍ତ ଭାବରେ ଭ୍ୟାକ୍ସିନ୍ ପାଆନ୍ତୁ ଏବଂ ଟିକା ପାଇଁ ସାରା ବିଶ୍ୱ ଯେମିତି ବିକଳ ନ ହେଉ, ଗରିବ ରାଷ୍ଟ୍ରମାନେ ନିୟମିତ ଭାବରେ ଭ୍ୟାକ୍ସିନ୍ ନେଇ କରୋନା ମହାମାରୀର ସଂକ୍ରମଣକୁ ରୋକିବାରେ ସଫଳ ହୁଅନ୍ତୁ। ଏ ଦିଗରେ ବିଭିନ୍ନ ମଞ୍ଚରେ ଭାରତ ପ୍ୟାଟେଣ୍ଟ ଫ୍ରିର ବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ର କଥା ଉଠାଇଛି, କିନ୍ତୁ ଏସବୁ ମଧ୍ୟ କିଛି ଦେଶକୁ ହଜମ ହୋଇନାହିଁ। ଆଉ ଏହି ଦେଶମାନଙ୍କର ଯଦି ତାଲିକା କରିବା ତାହେଲେ ଜର୍ମାନୀ ନିଶ୍ଚିତ ଭାବରେ ଭ୍ୟାକ୍ସିନ୍ ମାମଲାରେ, ଚିକିତ୍ସା ବିଜ୍ଞାନ ମାମଲାରେ ଭାରତକୁ ବିରୋଧ କରୁଛି। ସବୁଠୁ ବଡ଼ କଥା, ଏହାର ଚାନ୍ସେଲର ମର୍କେଲ ଭାରତକୁ ବିରୋଧ କରୁଛନ୍ତି। କରିବା ମଧ୍ୟ ସ୍ୱାଭାବିକ, କାରଣ ଏହା ପଛରେ ରହିଛି ଏକ ଲମ୍ବା ଇତିହାସ। 1980 ପର୍ଯ୍ୟନ୍ତ ୱାର୍ଲ୍ଡ ଫାର୍ମାର ମୁକୁଟ ପିନ୍ଧିଥିଲା ଜର୍ମାନୀ। ଜର୍ମାନୀକୁ ଲାଗୁଥିଲା ଯେମିତି ଚିକିତ୍ସା ବିଜ୍ଞାନ ଜର୍ମାନ ଛଡ଼ା ଆଉ କେଉଁଠାରେ ଉଠି ହୋଇପାରିବ ନାହିଁ, କିନ୍ତୁ କ୍ରମାଗତ ଭାବରେ ଏହାକୁ ଆମେରିକା ଜର୍ମାନୀକୁ ହଟାଇ ୱାର୍ଲ୍ଡ ଫାର୍ମାର ମୁକୁଟ ଭିଡ଼ି ନେଇଗଲା ନିଜ ପାଖକୁ। ଏବଂ ଏହା ଭିତରେ ଭାରତ ନିଜସ୍ୱ ପ୍ରଚେଷ୍ଟାରେ ଏବଂ ନିଜର ବୈଜ୍ଞାନିକମାନଙ୍କର ଅପୂର୍ବ କୌଶଳରେ ଚିକିତ୍ସା ବିଜ୍ଞାନର ଯେଉଁ ଗୁଣ ଏବଂ ଗତି ରହିଛି, ଏହାକୁ ପାଥେୟ କରି ଭାରତର ଭ୍ୟାକ୍ସିନ୍ ନିର୍ମାତା ଆଉ ଭାରତର କମ୍ପାନୀମାନେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଭ୍ୟାକ୍ସିନ୍ କରି ବିଶ୍ୱରେ ନିଜର ପ୍ରଭାବ ବା ଛାପ ଛାଡ଼ିବା ଆରମ୍ଭ କଲେ, ଆମେରିକା ହାତରୁ ମଧ୍ୟ ଏହି ମୁକୁଟ ଖସି ଆସିବା ସମ୍ଭାବନା ଏବେ ଜଳଜଳ ଦେଖାଯାଉଛି, ଯାହାକି ଭାରତକୁ ୱାର୍ଲ୍ଡ ଫାର୍ମାର ଏକ ନୂଆ ପରିଚୟ ଦେଇପାରିବ। ଏକଥା କିନ୍ତୁ ହଜମ ହେଉନି ମର୍କେଲଙ୍କର। ତେଣୁ କରୋନା ମହାମାରୀର ଦ୍ୱିତୀୟ ଲହର ବେଳେ ଯେତେବେଳେ ବି ସମ୍ଭବ ଭାରତ ସରକାରକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି ମର୍କେଲ। ଏଭଳିକି ମଞ୍ଚରେ ସେ କହିବାକୁ ଚାହିଁଥିଲେ କି ଭାରତ ଠିକ୍ ସମୟରେ ଆଫ୍ରିକା କିମ୍ବା ୟୁରୋପକୁ ଟିକା ପ୍ରଦାନ କରିପାରିଲା ନାହିଁ ବା ଭ୍ୟାକ୍ସିନ୍ ଯୋଗାଇ ପାରିଲା ନାହିଁ ଏବଂ ପାରୁନାହିଁ ମଧ୍ୟ। ତ ଏଇଭଳି ଭାବରେ ଭାରତ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିପାରୁନାହିଁ, ତେଣୁ ଏ ଦିଗରେ ଏହା ଉପରେ ନିଶ୍ଚିତ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କିନ୍ତୁ ଏହି କଥାକୁ କାଟିଦେଇ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ଭାରତର ସପକ୍ଷ ନେଇ କହିଥିଲେ କି ବିଶ୍ୱକୁ ଭାରତ ଯେତିକି ଦେଇଛି ଏହା ଯଥେଷ୍ଟ, ଏଥିପାଇଁ ଭାରତକୁ କୌଣସି ଲେକ୍ଚର ଶୁଣିବାର ଆବଶ୍ୟକତା ନାହିଁ। ତେଣୁ ଏ ଦିଗରେ ମର୍କେଲ ଚୀନ ସହ ଗଠବନ୍ଧନ ହେବା ଏବଂ ଖାସ୍ କରି ଜିନପିଙ୍ଗଙ୍କୁ ବିଭିନ୍ନ ମଞ୍ଚରେ ସମର୍ଥନ କରିବାର ମନୋବୃତ୍ତି ହିଁ ତାଙ୍କୁ ଏକ ଭାରତ ବିରୋଧୀ ମାନସିକତାରେ ଧୀରେ ଧୀରେ ପରିଣତ କରୁଥିବାର ଦେଖାଯାଏ। କିନ୍ତୁ ଏବେ ମର୍କେଲଙ୍କୁ ଯେଉଁ ଝଟକା ଲାଗିଛି, ଏଥିରୁ ତାଙ୍କର ନିଜସ୍ୱ ପରିଚୟ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି। ଏ ଘଟଣା ଏକ ବିଚିତ୍ର ମୋଡ଼ ନେଇଛି, କାରଣ ଭାରତକୁ ଭ୍ୟାକ୍ସିନ୍ ମାମଲାରେ ବଦନାମ କରି ମର୍କେଲ ଏବେ ଏକ ନୂଆ ଯୋଜନା କରିଥିଲେ। ମର୍କେଲ କହିବା କଥା ହେଲା ଯେ ଜର୍ମାନୀ ଏଥର ୟୁରୋପିଆନ ଦେଶମାନଙ୍କୁ ଭ୍ୟାକ୍ସିନ୍ ଯୋଗାଇବ, ଜର୍ମାନରେ ଭ୍ୟାକ୍ସିନ୍ ତିଆରି ହେବ ଏବଂ ୟୁରୋପିଆନ ଦେଶମାନେ ଏହି ଭ୍ୟାକ୍ସିନ୍ ଜର୍ମାନୀଠାରୁ ପାଇପାରିବେ। ଏ ନେଇ ଏକ ବଡ଼ ଡିଲ୍ ମଧ୍ୟ ହୋଇଥିଲା $300 ଏବଂ ସେତେବେଳେ କ୍ୟୁର୍ ଭ୍ୟାକ୍ ନାମକ ଏକ ଜର୍ମାନ ଭ୍ୟାକ୍ସିନ୍ ମଧ୍ୟ ମୁଣ୍ଡ ଟେକି ଉଠିଥିଲା। ଏହାକୁ ଜୋରସୋରରେ ପ୍ରଚାର ପ୍ରସାରରେ ଲଗାଇଥିଲେ ମର୍କେଲ। ମର୍କେଲଙ୍କର ଚିନ୍ତା ଥିଲା କି ଜର୍ମାନୀରେ ତ 8 କୋଟି ଲୋକ ଅଛନ୍ତି, ଏହି ଭ୍ୟାକ୍ସିନ୍ ନେଇସାରିଲା ପରେ ପୁନର୍ବାର ଯେଉଁ ଭ୍ୟାକ୍ସିନ୍ ତିଆରି ହେବ ତାହା ୟୁରୋପିଆନ ଦେଶମାନଙ୍କୁ ନିଆଯିବ। ଏଥିପାଇଁ $300 ମିଲିୟନ ମଧ୍ୟ ଖର୍ଚ୍ଚ କରିଥିଲା ଜର୍ମାନୀ। କିନ୍ତୁ ଯେତେବେଳେ ଏହି ଭ୍ୟାକ୍ସିନ୍ ବାହାରକୁ ଆସିଲା, ଏହାର ସକ୍ଷମତା 47% ବୋଲି ଜଣାପଡ଼ିଥିଲା, ଅର୍ଥାତ୍ କୋଭିଡ
महामारी को रोकिया पई यहार प्रभाव मात्र 47%, जहाँकि अमेरिकार एफडीए नीति अनुजाई जेकोसी वैक्सीन महामारी को रोकिया पई सर्वनिम्न 50% क्षमता रखिथिबार आवश्यकता रहिछि। एवं विश्व स्वास्थ्य संगठन रो नियम अनुजाई जेकोसी वैक्सीन 70% सक्षमता नथिले एहाकु कोविड महामारी विरुद्ध रे अनुमति मिलिब नाही। ये एक जबरदस्त झटका मिलिछि जर्मनी को। निजर 300 मिलियन रो निवेश एबे जर्मनी को प्रबल आर्थिक झटका दबो एक थरे द्विमत होबार नाही। सेपटे यूरोपियन संघ को देइथिबा प्रतिश्रुति एवं 300 अरब डॉलर रो जों चुक्ति एहार भविष्यत मध्य अनिश्चित रहे। एबे जर्मन भारत को तो विरोध करुछि किंतु निजे जो हास्यास्पद स्थिति को चली आसी एक मर्केल केमिति ग्रहण करछंती देखिबा को बाकी रहिला। घरे टेंशन बाहर भी टेंशन पुअर चाकरी पाई हो झीर बाहाघर पाई हो घरे अशांति मुंड उपरे ऋणर बोझ कोर्ट कचेरी मामला आउ जमी जमा बिवाद ए सब भितरे आपण माने घंटी होउछंती ना ए सब टेंशन रो मुकुलिबार रास्ता खोजुछंती कि जानिबाकु चाहुछंती आपणको समस्या रो समाधान केबे एवं किपरि हेबो देखंतु भाग्य चक्र आपण समस्त प्रश्नर उत्तर पाई परिबे आमो कार्यक्रमरे भाग्य चक्र प्रति मंगलवार गुरुवार रविवार राति 9:00 रे केवल डीटीवी ओडिया रे। डीटीवी ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु।